ହ୍ୟାଲୋ ଟୁ ଅଲ୍, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆସନ୍ତୁ, ଆଜି ଆମେ ସଜନା ଛୁଇଁ, ଆଳୁ, ବାଇଗଣ, ବଢ଼ି, ଆମ୍ବୁଲ ଆଉ ଟମାଟୋ ଦିଆ ବେସର ବନେଇବା। ଦେଖନ୍ତୁ କେତେ ବଢ଼ିଆ ହେଇଛି, ବନେଇବା ବି ଇଜି। ଚାଲନ୍ତୁ, ବହୁତ ଟେଷ୍ଟି ଆଇଟମ୍ ଗୋଟେ, ଗରମ ଭାତରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଜମା ସ୍କିପ୍ କରିବେ ନାହିଁ, ଲାଷ୍ଟ ଯାଏଁ ଦେଖିବେ, ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିଦେବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଇ ତରକାରୀଟା ବହୁତ ବଢ଼ିଆ ଲାଗେ, ବିଶେଷ କରି ଶୀତ ଦିନରେ ଏଇ ତରକାରୀଟା ବହୁତ ଟେଷ୍ଟି ଲାଗେ ଆଉ ଗରମ ଭାତରେ ହିଁ ଏଇଟା ଭଲ ଲାଗେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ନେଇଯାଇଛି ପୁରା ଦେଶୀ ଫ୍ରେଶ୍ ସଜନା ଛୁଇଁ। ଏଇଭଳିଆ ତା ଶିରା ଗୁଡ଼ାକ ବାହାର କରିଦେଇଛି। ପୁରା ମୁଁ ବାହାର କରେନି, କାହିଁକିନା ସେ ମେଲ୍ଟ ହେଇଯିବ ସେଥିପାଇଁ। ବାଇଗଣ ଏଇଭଳିଆ କାଟି ଦେଇଛି। ମିଡ଼ିୟମ୍ ସାଇଜ୍ର 2ଟା ଟମାଟୋ ନେଇଛି, ବଡ଼ ବଡ଼ ପିସ୍ରେ କାଟି ଦେଇଛି। ଗୋଟେ ବଡ଼ ସାଇଜ୍ର ଆଳୁ ନେଇଯାଇଛି, ଏଇଭଳିଆ କାଟିଛି। ଆପଣ ଆପଣଙ୍କ ପସନ୍ଦ ଅନୁଯାୟୀ କାଟିବେ। ଏଇଠି ମୁଁ ନେଇଛି କଖାରୁ ବଡ଼ି। ଦେଖନ୍ତୁ କେତେ ବଢ଼ିଆ ହ୍ୱାଇଟ୍ ହେଇଛି, ଏ ବର୍ଷର ନୂଆ କଖାରୁ ବଡ଼ି ଏଇଟା, ମୁଁ ବି ପାରିଥିଲି। ଚାଲନ୍ତୁ, ଏତିକିରେ ଆମେ ବନେଇବା। ଏଇଭଳିଆ ଦେଶୀ ସଜନା ଛୁଇଁ ନେବେ ଆଉ ତା ଶିରା ମୁଁ ପୁରା ବାହାର କରେନି। ଚାଲନ୍ତୁ, ଗୋଟେ ମସଲା ବନେଇବା। ଏଇଠି ମୁଁ ଦେଇଦେଉଛି ଧଳା ସୋରିଷ 2 ଚାମଚ। ମୁଁ ଧଳା ସୋରିଷ ହିଁ ୟୁଜ୍ କରେ, କଳାଟା ମୋତେ ଭଲ ଲାଗେନି, ପିତୁଳିଆ ଲାଗେ। ଜିରା ଦେବା 1 ଚାମଚ, ଗୋଲମରିଚ ଦେବା ଅଳ୍ପ, ଶୁଖିଲା ଲଙ୍କା ଦେବା ଅଳ୍ପ। ଯଦି ଶୁଖିଲା ଲଙ୍କା ନ ଦେବେ ତାହେଲେ ଲାଷ୍ଟରେ ଗୁଣ୍ଡ ପକାଇ ପାରିବେ, ନହେଲେ କଞ୍ଚା ଲଙ୍କା ବି ୟୁଜ୍ କରିପାରିବେ। ଆଉ ରସୁଣ ଦେବା, ରସୁଣର ପରିମାଣ ଟିକେ ଅଧିକ ଦେବେ, ଭଲ ଲାଗିବ ତରକାରୀଟା। ଏତିକି ଆମେ ପେଷ୍ଟ ବନେଇଦେବା। ଏଇଠି ମୁଁ କଡ଼େଇ ବସେଇଦେଲି, ସୋରିଷ ତେଲ ଦେଇଦେଲି। ଏଇ ତରକାରୀଟା ସୋରିଷ ତେଲ ହିଁ ବହୁତ ଭଲ ଲାଗେ। ତେଲ ଗରମ ହେଇଗଲା, ଏଇଠି ଦେଇଦେବା 1 ଟିସ୍ପୁନ୍ ଜିରା। ତାପରେ ଦେଇଦେବା ଆମେ ଯେଉଁ ପେଷ୍ଟ ବନେଇଥିଲେ, ତାକୁ ଦେଇଦେବା ଆଉ କିଛି ସମୟ ଆମେ ତାକୁ ଭଲରେ ଚଲେଇଦେବା। ଏଇଠି ଦେଇଦେବା ହଳଦୀ ଗୁଣ୍ଡ, କଲର୍ ପାଇଁ ଦେବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଯଦି ଆପଣ ଲଙ୍କା ବାଟି ନଥିବେ, ଏଇଠି ଲଙ୍କା ଦେବେ, ଲଙ୍କା ଗୁଣ୍ଡ। ମୁଁ ଯେହେତୁ ଲଙ୍କା ବାଟିଥିଲି, କଞ୍ଚା ଲଙ୍କା ବି ମୁଁ ଦେବି ଫୁଟଣରେ, ସେଇଥିପାଇଁ ମୁଁ ଏଇଠି ଲଙ୍କା ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ ୟୁଜ୍ କରୁନି, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଲି ମୁଁ କଲର୍ ପାଇଁ। ଟିକେ ସମୟ କଷି ଦେଇକି ଏଇଠି ଦେଇଦେବା ପାଣି। ପାଣି ଟିକେ ଅଧିକା ମାତ୍ରାରେ ଦେବା, କାହିଁକିନା ଆମର ପରିବା ବଢ଼ି ସବୁ ପଡ଼ିବ, ସେଇଥିପାଇଁ ଦେଖିକି ପରିବାକୁ ପାଣି ଟିକେ ଅଧିକ ମାତ୍ରାରେ ଦେବେ। ତାକୁ ଟିକେ ଜଷ୍ଟ ଢାଙ୍କି ଦେବା 1 ମିନିଟ୍ରୁ 2 ମିନିଟ୍। ଦେଖନ୍ତୁ, ବଢ଼ିଆ ଭାବରେ ଫୁଟିଗଲାଣି। ଏଇଠି ଆମେ ଦେଇଦେବା ଆଳୁ। ଫାଷ୍ଟ ମୁଁ ଦେଇଦେଉଛି ଆଳୁ, କାହିଁକିନା ବାଇଗଣ ଛୁଇଁ ଅପେକ୍ଷା ଆଳୁଟା ଟିକେ ଲେଟ୍ ଯାଏଁ ସିଝେ। ପୁଣି ତାକୁ ଟିକେ ଏଠି ଦେଇଦେବା ଟେଷ୍ଟ ଆକର୍ଡ଼ିଂ ଲୁଣ। ଆପଣ ପରିବା ପାଣିକୁ ଦେଖିକି ଲୁଣ ଦେବେ, ନାଇଁ ଯଦି ପଛରେ ବି ଚାଖିକି ଦେଇପାରିବେ। ଏଇଠି ଢାଙ୍କି ଦେବା 3ରୁ 4 ମିନିଟ୍। ଢାଙ୍କି ଦେଇକି ତାପରେ ମୁଁ ବାହାର କରିଦେଲି। ଦେଖନ୍ତୁ, ଆଳୁଟା 50% ଆମର ସିଝିଗଲାଣି। ତାପରେ ଆମେ ଦେବା କାଟିକି ରଖିଥିବା ବାଇଗଣ। ଛୁଇଁଟା ଆମେ ପୁରା ଲାଷ୍ଟକୁ ଦେବା, କାହିଁକିନା ଛୁଇଁଟା ଖୋଲିଗଲେ ଭଲ ଲାଗିବନି। ଛୁଇଁଟା ବହୁତ କମ୍ ସମୟ ଭିତରେ ସିଝିଯାଏ। ବାଇଗଣଟାକୁ ବି 1ରୁ 2 ମିନିଟ୍ ଆମେ ଢାଙ୍କିକି ତାକୁ ଫୁଟେଇ ଦେବା। ତାପରେ ଆମେ ଛୁଇଁଟାକୁ ପକାଇବା। ଦେଖନ୍ତୁ, 2 3 ମିନିଟ୍ ପରେ ମୁଁ ବାହାର କରିଦେଲି। ଛୁଇଁଟା ବି ଆମର ଅଧାରୁ ଅଧିକ ସିଝିଗଲାଣି ନା ବାଇଗଣଟା। ଏବେ ଆମେ ଦେବା ଛୁଇଁ। ଛୁଇଁଟା ବହୁତ କମ୍ ସମୟରେ ସିଝିଯାଏ ଯେ, ତାପରେ ଦେଶୀ ଛୁଇଁଟା ବହୁତ କମ୍ ସମୟରେ ସିଝିଯାଏ। ବେଶୀ ସିଝିଗଲେ, ଖୋଲିଗଲେ ସେ ଜମାରୁ ଭଲ ଲାଗିବନି, ସେ ଚୋପା ଚୋପା ହେଇଯିବ। ସେଇଥିପାଇଁ ତାକୁ ଗୋଟା ଥିବ କିନ୍ତୁ ସିଝିଥିବ, ସେଇଭଳିଆ ତାକୁ ସିଝେଇବା। ସେଥିପାଇଁ ବହୁତ କମ୍ ସମୟ ଲାଗିବ। କମ୍ ସମୟରେ ତାକୁ ଦେଖନ୍ତୁ, ଢାଙ୍କି ଦେଇକି ପୁଣି 5 7 ମିନିଟ୍ ମୁଁ ଫୁଟେଇଦେଲି। ଏବେ ଦେଖନ୍ତୁ, ପୁରା ଆମର ସବୁ ସିଝି ଯାଇଛି। ଏଇଠି ଦେଇଦେବା କଟା ଟମାଟୋ। ଏଇଠି ପରିବା ସବୁ ସିଝିଗଲା, ଏଇଠି ଆମେ ଦେବା କଟା ଟମାଟୋ। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଯେଉଁ ସବୁ ଗରମ ଅଛି, ଟମାଟୋଟା ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଯିବ। ତାକୁ ପୁଣି 1 ମିନିଟ୍ ଖଣ୍ଡେ ଘୋଡ଼େଇ ଦେଇକି ପୁଣି ବାହାର କରିଦେବା। ଦେଖନ୍ତୁ, ଏବେ ସବୁ ପରିବା ଆମର ବହୁତ ବଢ଼ିଆ ଭାବରେ ସିଝିଗଲାଣି। ଟମାଟୋକୁ ଏମିତି ଦାବି ଦେବା ଆମେ, ଗୋଟା ଗୋଟା ଅଛି। ବହୁତ ଟେଷ୍ଟି ଆଇଟମ୍ ଗୋଟେ। ଆପଣମାନେ ନିହାତି ଟାଇପ୍ର କରିକି ଥରେ ଖାଆନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଆକୁ ଟିକେ ଆମେ ଭଲ ଭାବରେ ଚଲେଇଦେବା। ଇଏ ତା'ର ରେଡ଼ି ହେଇସାରିଲାଣି। ଆମେ ସେପଟେ ପାଇଁ ଗୋଟେ ଛୁଙ୍କ ପ୍ରସ୍ତୁତ କରିବା। ଦେଖନ୍ତୁ ମୁଁ ଏଇଠି ବଢ଼ି ଭାଜିଥିଲି, ଏଇ କଢ଼େଇଟା ହିଁ ମୁଁ ୟୁଜ୍ କରୁଛି, ଛୋଟ କଢ଼େଇଟା ମୋର ଏଇଟା। ଏଇଠି ଦେଇଦେବା ସୋରିଷ ତେଲ, ପଞ୍ଚୁ ଫୁଟଣ ଦେଇଦେଲି 1 ଟିସ୍ପୁନ୍, ହିଙ୍ଗୁ ଦେବା ଅଳ୍ପ, ହିଙ୍ଗୁଟା ନିହାତି ଦେବେ, ତା ଫ୍ଲେଭରଟା ଭଲ ଲାଗିବ ବହୁତ। ଶୁଖିଲା ଲଙ୍କା 2ଟା ମୁଁ ଦେଇଦେଲି ଏଇଠି। ସବୁ ଆମର ଫୁଟିଗଲାଣି। ଏଇଠି ଆମେ ଦେଇଦେବା ପିଆଜ। ପିଆଜଟାକୁ ଜଷ୍ଟ ଟିକେ ଭାଜିଦେବା। ଭାଜି ସାରିକି ତାପରେ ଆମେ ଦେବା ଏଇଠି ଦେଖନ୍ତୁ ମୋତେ ମୁଁ 3ଟା କଞ୍ଚା ଲଙ୍କା ଦେଇଦେଉଛି। ଆପଣ ଆପଣଙ୍କ ରାଗ ଅନୁଯାୟୀ ଲଙ୍କା ଦେଇପାରିବେ। ଏଇଠି ଏପଟେ ଆମର ରେଡ଼ି ହେଇଗଲାଣି ତରକାରୀ। ଏଇଠି ଆମେ ଏଇ ଗରମା ଗରମ ଛୁଙ୍କ ଦେବା। ଏଇଠି ବଡ଼ିଟା ଫାଷ୍ଟ ପକାଇଦେବା, ଯେହେତୁ ବଡ଼ିଟା ଲାଷ୍ଟରେ ହିଁ ପକାଇବେ ସବୁବେଳେ, ନହେଲେ ବେଶୀ ସିଝିଗଲେ ଭଲ ଲାଗିବନି ବଡ଼ିଟା ଖାଇବା ପାଇଁ। ବଡ଼ିଟା ପକାଇଦେଲେ ଛୁଙ୍କଟା ଏବେ ପକାଇଦେବା। ତାକୁ ଟିକେ ଜଷ୍ଟ ଏପଟ ସେପଟ କରିକି 1 ମିନିଟ୍ ଫୁଟେଇଦେବା, ତା ଫ୍ଲେଭରଟା ଯେମିତି ସେଇଠି ରହିଯିବ। ଏ ଫୁଟଣଟା ଦେଇଦେବା, ତାକୁ ଜଷ୍ଟ ଚଲେଇଦେବା ଟିକେ ଏପଟ ସେପଟ କରିକି। ଦେଖନ୍ତୁ ଫାଇନାଲ୍ ଲୁକ୍। ଏଇଠି ମେନ୍ ହେଲା ଆମ୍ବୁଲ ଗୋଟେ ଦେବା, ଯାହାର ପସନ୍ଦ ନାହିଁ ଦେବେନି ଏଇଟା, କିନ୍ତୁ ଏଇ ଆମ୍ବୁଲଟା ତା ଟେଷ୍ଟଟା ବହୁତ ବଢ଼େଇବ, ବଢ଼ିଆ ଲାଗିବ ଖାଇବା ପାଇଁ। ଆମ୍ବୁଲଟା ନିହାତି ଦେବେ, ଯଦି ପସନ୍ଦ ନାହିଁ ନ ଦେଇପାରନ୍ତି। ଆଉ ଟିକେ ଏଇଠି ସ୍ଲାଇଟ୍ ଚିନି ଦେବା ଟେଷ୍ଟ ବାଲାନ୍ସ କରିବା ପାଇଁ। ବାସ୍ ରେଡ଼ି ହେଇଗଲା। ଫ୍ଲେଭରଟା ଭିତରେ ରଖିବା ପାଇଁ ଜଷ୍ଟ ଗୋଟେ 5-7 ସେକେଣ୍ଡ ତାକୁ ଢାଙ୍କିଦେବା। ତାପରେ ଫାଇନାଲି ଦେଖନ୍ତୁ ରେଡ଼ି ହେଇଗଲା। ଭିଡ଼ିଓଟି କେମିତି ଲାଗିଲା ଆଶା କରୁଛି ନିହାତି ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟରେ ଜଣାଇବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ନୂଆ ରେସିପି ସହିତ। ଦେଖନ୍ତୁ ଏଇ ରେସିପିଟା କେତେ ବଢ଼ିଆ ଲାଗୁଛି ଆମର ଏଇ ତରକାରୀଟା। ଏଇଟା ଗରମ ଭାତରେ ହିଁ ବହୁତ ଭଲ ଲାଗିବ ଖାଇବା ପାଇଁ। ଥରେ ଏଇଭଳିଆ ଟ୍ରାଏ କରନ୍ତୁ। Thanks for watching. Jay Jagannath.